ପାସ୍କାସଣ ବର୍ମେରାଇ ମୁସାଲ ଏନେ ହାରୁନାଲ ଫାରୁନ୍ ରାଜା ପାଇଁ ଇଁ ଆକାହାଟି ଦୱାଡ଼ିଆକା ଇସ୍ରାଏଲି ଲୋକାହାନ ଯାଆନ୍ଦେ ଚାହାଇ ଫାରୁନ୍ ରାଜାଲ ଚେତାବଣୀ ଦେନିକା ଯୋ ତ ଚାହାନ ନାଇଁ ଯାଆନ୍ଦେ ତେ ପରମେହର ମିସର ଦେଶା ଲୋକାହ ଏନେ ଜନାବରା ବୋଦା ପଇଲା ପୋହାନ ମାଏଟାକି ଫାରୁନ୍ ରାଜା ଇଁ ଅନାଇନେ ବି କା ପରମେହରା ବୋଇ ବରହକ ଅନା ଏନେ ଚା ବାତ ମାନନା ମନାଇ କହିଦେନା ପରମେହରା ଇଁ ଚା ବୋଇ ବରହକ ଅନାରା କାଦା ବି ପେଲା ପୋହାଲ ବଚାବା ହାଟି ୟୋକ ଉପାୟ ସୁବିଧା କହି ତରେକ ପରିବାରାଲ ୟୋକ ନିର୍ଦ୍ଦୋଷ ଗେଟା ଲେଇନେ ଚା ୱଦ କନା ଆତା ପରମେହରାଇ ଇସ୍ରାଏଲି ଲୋକାହାନ ଚା ଗେଟା ଲୋଇ ଲେଇନେ ଚାହା ଗୋଆ ବାଣା ବୋଇ ଲାୱା ଆଖ୍ୟା ଚାହାନ ଚା ମାହା ବୁଜନା ଆତା ଏନେ ପାଛେ ଚାହାନ ବେଖମିର ବାଖେ ଆରେ ଚାଲ ଜଲଦିଆଜ ଖାନା ଆତା ଚାଇ ଚା ଖାନାଲ ଖାନା ପାଛେ ଚାହାନ ତାରତ ମିସର ଦେଶ ଛୋଡ଼ା ହାଟି ତିଆର ରା ହାଟି ଆଖ୍ୟା ଯେହେକେନ କୋରା ହାଟି ପରମେହରାଇ ଇସ୍ରାଏଲି ଲୋକାହାନ ହୁକମ କୋଲ ଆତୋ ଚାହେ ଚାହାନୁସାର ବୋଦା କୋଇଆ ଆର୍ଦି ରାତି ପରମେହର ଦରେକ ପେଲା ପୋହାଲ ମାଏ ଟାକ୍ତୋ ମିସର ଦେଶା ଓଚ ମହାନେ ଓ ଇନ୍ଗିଓ ଇସ୍ରାଏଲି ଲୋକାହା ଦରେକ ଗୋ ଆହ ବାଣା ଓଇ ଲୋଇ ଲାଉଲା ଆତା ୟାହାଟି ପରମେହରାଇ ଚା ଗୋ ଆହାନ ଛୋଡ଼ି ଦେନା ଚା ଗୋ ଆହ ମହାନେ ବୋଦା ଲୋକ ସୁରକ୍ଷିତ ଆତା ଚେ ଗେଟା ଲୋୟା ଲିଦେ ବଚିକି ଇଲେ ଆତେ ବାକି ମିଶ୍ରି ଲୋକାହେଁ ପରମେହରା ଓଇ ବରହ ନାଇଁ କୋଲ ଆତୋ ଏନେ ଚେ ହୁକୁମଲ ନାଇଁ ମାନଲ ଆତୋ ୟାହାଟି ପରମେହରାଇ ଚାହା ଗୋ ଆହାଲ ନାଇଁ ଛୋଡ଼ିଆ ପରମେହରାଇ ମିଶ୍ରି ଦରେକ ପେଲା ପୋହାଲ ମାଏ ଟାକିଆ ଜେଲେ ମାହାନେ କେଦିହା ପେଲା ପୋହା ପାହାନେଲି ନେ ଫାରୁନ୍ ରାଜା ପେଲା ପୋହା ଲୋଗୁ ଦରେକ ପେଲା ପୋହା ମଇ ଗିଆ ଯାହା ବୋଝ ଦୁଃଖା କାରଣେ ମିଶର ଦେଶା ବୋଝ ଲୋକ ବୋଝ ରୋଡ଼ି ରିଲାତା ଏନେ ଶୋକ କଇ ରିଲାତା ଚେ ରାତି ଫାରୁନ୍ ରାଜା ମୁସାଲ ଏନେ ହାରୁନାଲ ହାଦିଆ ଏନେ ଆଖ୍ୟା ଇସ୍ରାଏଲି ଲୋକାହାନ ଲେଇନେ ତାରା ତୁଜ ମିଶର ଦେଶ ମାନେ ନିଙ୍ଗିଯା ମିଶର ଦେଶା ଲୋକାହେଁ ବି ଇସ୍ରାଏଲି ଲୋକାହାନ ତାରାତ ନିଙ୍ଗିଯା ରାଉିଆଁ କହିଆଁ